ମୋର ପ୍ରଥମ ଟଙ୍କା ଆସିଛି, ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତୁମମାନଙ୍କ ସପୋର୍ଟ ଯୋଗୁଁ ଆଜି ମୋତେ ଏତିକି ମିଳିଛି, ମୁଁ ଖୁସି। ତୁମ ଭିଡ଼ିଓ ଦେଖ। ମୋର ପ୍ରଥମ ଟଙ୍କା ଆସିଛି, ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ମୋତେ ଏତେ ଭଲ ପାଇବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ। ମୋତେ ଏମିତି ସପୋର୍ଟ କରୁଥା। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗନ୍ନାଥଙ୍କ କତିରେ ମୁଁ ଏତିକି ପ୍ରାର୍ଥନା କରୁଛି। ମୁଁ ବର୍ଷେ ହେଲାଣି ରୋଷେଇ ଭିଡ଼ିଓ କରୁଛି, ଆଉ ତୁମେମାନେ ସପୋର୍ଟ କରି ଚାଲିଛ, ସେଥିପାଇଁ ବହୁତ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଗକୁ ଏମିତି ସପୋର୍ଟ କରୁଥା। ଏମିତି ସପୋର୍ଟ କଲେ ମୋତେ ରୋଷେଇ କରିବାକୁ ସାହସ ମିଳିବ। ସାରା ଓଡ଼ିଶାବାସୀ ମୋତେ ଏମିତି ସପୋର୍ଟ କରୁଥିଲେ ମୋର ସାହସ ବଢ଼ିବ। ଆପଣମାନଙ୍କ ସପୋର୍ଟ ରଖିଲେ ମୁଁ ଆଗକୁ ଆଗକୁ ଆହୁରି ଭଲ ରୋଷେଇ ଶିଖେଇମି। ଏମିତି ସପୋର୍ଟ କରୁଥାଉ। ସମସ୍ତଙ୍କୁ ଭଲ ପାଇବା ମୋତେ ଆଗକୁ ଆଗକୁ ନିଅ। ଆମେ ଆଗର କାଳ ଏମିତି ଅଳ୍ପ ଅଳ୍ପ ମସଲା ଦେଇକି ରୋଷେଇ କରୁ, ଆଉ ସୁଆଦିଆ ଲାଗୁଥିଲା, ଆଉ ଏଣିକି ଆଉ ସେ ନାହିଁ ସେ ମସଲା। ଆଉ ଆମେ ସେମିତି ଯାହା ପାଉଛୁ ଯାହା କରୁଛୁ ବୁଢ଼ୀ ମଣିଷ, ଆଉ ତୁମେ ଏମିତି ସପୋର୍ଟ କରୁଛ ବାପ, ତୁମକୁ ଧନ୍ୟବାଦ। ତୁମ ଜେଜେବାପା ଆଉ ମୋ ପୁଅ, ମୋ ନାତି, ଆମ ପରିବାର ସବୁ ମୋ ରୋଷେଇକି ଭଲ ପାଆନ୍ତି। ଆଉ ଆମେ ପାଞ୍ଚ ଭାଇ ଥିନୁ, ମୁଁ ସାନେ, ଆଉ ମୋ ପରିବାର ସବୁ ମୋ ରୋଷେଇକି ଭଲ ପାଆନ୍ତି। ଆଉ ଯାହା କନିନି ବର୍ଷେ ହେଲାଣି, ମୋତେ ଆଶୀର୍ବାଦ କରୁଥ। ମୋତେ ଘରେ ମନା କରନ୍ତି, ପାଟି କରନ୍ତି, କିନ୍ତୁ ମୁଁ ପୁରୁଣା ରୋଷେଇଟା କରେ, ପୁରୁଣା କାଳିଆ ଲୋକ ମୁଁ ରୋଷେଇ କରେ, ମୋତେ ଟିକେ ଭଲ ଲାଗେ ରୋଷେଇ କରିବାକୁ, ଆଉ ମୁଁ କରୁଥୁନି ଆଉ ପାରିମି ନାହିଁ। ତୁମମାନଙ୍କ ସପୋର୍ଟ ଯୋଗୁଁ ମୋତେ ଆଜି ଏତିକି ମିଳିଛି, ମୁଁ ସେକାର ଖୁସି। ବୁଢ଼ୀ ମଣିଷକୁ ଏମିତି ସପୋର୍ଟ କରୁଥିବ, ତୁମମାନଙ୍କୁ ଏମିତି ଧନ୍ୟବାଦ। ବୁଢ଼ୀ ମଣିଷ ମୋ ପାଟିରେ କିଛି ପଶୁ ନାହିଁ, ମୁଁ ତୁମ ଖୁସିରେ ମୁଁ ଖୁସି ହେଇଛି। ମୋ ପରିସର ମୋର ପ୍ରାପ୍ୟ ପଇସା ମିଳିଛି, ବୁଢ଼ୀ ମଣିଷକୁ ଏମିତି ସପୋର୍ଟ କରୁଥିବ।